ଆସିଗଲା ଖୁସି ଖବର। ସବୁ ଅପେକ୍ଷାର ଅନ୍ତ ଘଟିଲା। +2 ପାସ୍ କରିଥିବା ପିଲାମାନଙ୍କ ପାଇଁ ଆସିଗଲା ଖୁସି ଖବର। ବିଜୁ ସଶକ୍ତିକରଣ ଯୋଜନା ଅନୁଯାୟୀ 2021 ମସିହା ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଲାପଟପ୍। ଏହି ଯେଉଁ ମନରେ ରହୁଥିଲା ଲାପଟପ୍ ମିଳିବ କି ନାହିଁ ସେସବୁର ଅନ୍ତ ଘଟିଛି। ଅନଲାଇନରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ବାହାରିଛି। ସେ ସମସ୍ତଙ୍କୁ ମିଶାଇ ମେରିଟ୍ ଲିଷ୍ଟ ବାହାରିବ। 2021ରେ ଲାପଟପ୍ ବାବଦ ଅର୍ଥ ପାଇବେ 39,000 ଛାତ୍ରଛାତ୍ରୀ। ରାଜ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2021 ଯୁକ୍ତ 2 ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ଲାପଟପ୍ ବାବଦ ଅର୍ଥ। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ 2021ରେ ଉତ୍ତୀର୍ଣ୍ଣ 39,000 ଛାତ୍ରଛାତ୍ରୀଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ। ଅନେକ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ଶାସନ ସଚିବ ରାଜଶ୍ରୀ ମହାନ୍ତି ପରିଷଦର ପରୀକ୍ଷା ନିୟନ୍ତ୍ରଣକୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ 2021ରେ ଉତ୍ତୀର୍ଣ୍ଣ ସାଧାରଣ ବର୍ଗର କଳାରେ 8,000, ବିଜ୍ଞାନରେ 10,000, ବାଣିଜ୍ୟରେ 5,000 ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ 1,000 ଛାତ୍ରଛାତ୍ରୀଙ୍କୁ ଏହି ଅର୍ଥ ମିଳିବ। ଚିଠିରେ ଉଲ୍ଲେଖ କରିଛନ୍ତି ଯେ 2021ରେ ଉତ୍ତୀର୍ଣ୍ଣ ସାଧାରଣ ବର୍ଗର କଳାରେ 8,000, ବିଜ୍ଞାନରେ 10,000, ବାଣିଜ୍ୟରେ 5,000 ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ 1,000 ଛାତ୍ରଛାତ୍ରୀଙ୍କୁ ଏହି ଅର୍ଥ ମିଳିବ। ସାଧାରଣ ବର୍ଗର ମୋଟ 24,000 ଛାତ୍ରଛାତ୍ରୀଙ୍କୁ ଏହି ଅର୍ଥରାଶି ଦିଆଯିବ। ସେହିପରି ଅନୁସୂଚିତ ଜାତି SC, ଅନୁସୂଚିତ ଜନଜାତି ST ବର୍ଗର ମୋଟ 15,000 ବିଦ୍ୟାର୍ଥୀଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଲାପଟପ୍ ବାବଦ ଅର୍ଥ ମିଳିବ। କେଉଁ ବର୍ଗରେ କେତେ ଛାତ୍ରଛାତ୍ରୀଙ୍କ ଅର୍ଥ ଦିଆଯିବ ତାର ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀଙ୍କ ନାମ, ଜିଲ୍ଲା, ଅଭିଭାବକଙ୍କ ନାମ, ରଖିଥିବା ନମ୍ବର, ଜିଲ୍ଲା ୱାରିଂ ତଥ୍ୟାବଳୀ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରିବ ପରିଷଦ। ବିଭାଗ ପକ୍ଷରୁ ଦିଆଯାଇଥିବା ନୋଟିସ ଅନୁଯାୟୀ 10 ତାରିଖ ସୁଦ୍ଧା ପରିଷଦଙ୍କ ପାଖରେ ପିଲାଙ୍କର ଆବଶ୍ୟକୀୟ ତଥ୍ୟ ସବୁ ପହଞ୍ଚିବ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।